ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି, ପିଇବା ପାଣି ଦିଆଯାଉଛି, ମେଡିସିନ ମଧ୍ୟ ଦିଆଯାଇଛି। ବନ୍ୟା ବିପନ୍ନ ମାନେ ଭୋଗୁଛନ୍ତି କଷଣ, ହେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମାରୁଛନ୍ତି ଭାଷଣ। କଣାସ ବ୍ଲକରେ ହଜାର ହଜାର ଲୋକ ଜଳବନ୍ଦୀ ସହ ରହିଛନ୍ତି ଭୋକ ଉପାସରେ, ହେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ବିତଣ୍ଡା ଯୁକ୍ତି ଅଲିଜୁଏଲ। ପ୍ରଶାସନ ତରଫରୁ ଯାହା ପହଞ୍ଚିବା କଥା ଲୋକଙ୍କ ପାଖରେ ସମସ୍ତ ଜିନିଷ ପହଞ୍ଚି ସାରିଛି। ମନ୍ତ୍ରୀଙ୍କ ସାଥ ଦେଉଛନ୍ତି ଖୋଦ ସତ୍ୟବାଦୀ ବିଜେଡି ବିଧାୟକ ଉମା ସାମନ୍ତରାୟ। ଉମାଙ୍କ ପାଲଟା ଯୁକ୍ତି, ଯେଉଁଠି ଆମେ ପହଞ୍ଚି ନାହୁଁ ସେଠି ବନ୍ୟା ହୋଇନାହିଁ। ଆଉ ମନ୍ତ୍ରୀ ବିଧାୟକଙ୍କ ଏପରି କଥା ଏବେ ବିପନ୍ନଙ୍କ ପାଇଁ କଟା ଘାରେ ଚୂନ ଲଗାଇବା ଭଳି ହୋଇଥିବା ଚର୍ଚ୍ଚା ହେଉଛି। ମନ୍ତ୍ରୀଙ୍କ ହଁ, ଲୋକଙ୍କ ନା। କଣାସର ବିଭିନ୍ନ ଗାଁରେ ପହଞ୍ଚିନି ପ୍ରଶାସନ କି ମିଳିନି ସହାୟତା। ବନ୍ୟା ଘେରରେ ଲୋକେ, ସ୍ଥିତି ପରଖିଲା ଟିମ୍ ଅର୍ଗସ। ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ, କାହିଁକି ପାଳି ଧରିଲେ ବିଧାୟକ ଉମା ସାମନ୍ତରାୟ। ଗୋପୀନାଥପୁରରେ ବନ୍ୟା ହୋଇନାହିଁ, ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଏଯାଏ ସେମାନଙ୍କ ନିକଟରେ ପହଞ୍ଚି ନାହିଁ ରିଲିଫ ସାମଗ୍ରୀ। ପ୍ରଶାସନ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିପନ୍ନ। ଇଏ ତ ଆଠଟା ଜିପିର ପ୍ରାୟ 40 ଭିଲେଜ୍ ଆଫେକ୍ଟେଡ୍ ହୋଇଗଲାଣି। ପ୍ରଶାସନ ପକ୍ଷରୁ କିଛି ସେମିତି ସହାୟତା ପହଞ୍ଚିଲାଣି କି ଗ୍ରାମବାସୀ? ନାଇଁ, ଏଠି କିଛି ସେମିତି ନାହିଁ। ସେ ବାସହରା ହେଇଛି କି ଯାହା କହନ୍ତି, କ'ଣ କରିବେ, କ'ଣ ଉପାୟ କ'ଣ? ଛେଳି ମେଣ୍ଢା ଗାଈ ଗୋରୁ ଏମାନେ ସେମାନେ ବାସହରା ହେଇକି ବର୍ତ୍ତମାନ ଖାଦ୍ୟ ବି ପାଇବେନି, କିନ୍ତୁ କହନ୍ତିନି ଛଟପଟ ହିଁ ମରିବା କଥା, ଆଉ କିଛି ଉପାୟ ନାହିଁ। ପ୍ରଶାସନ ଅଧିକାରୀ ପହଞ୍ଚିଲେଣି ଯାହା ଆପଣଙ୍କୁ ଶୁଖିଲା ଖାଦ୍ୟ ଏଗୁଡ଼ା ସବୁ ଆସିନାହାନ୍ତି? କେଉଁମାନେ ଟିକେ ଆସିକି ଦେଖିନାହାନ୍ତି କି ଆକୁ ପକେଇବାକୁ କିଛି ବ୍ୟବସ୍ଥା କରିନାହାନ୍ତି? ତ ତଳିଆ ଅଞ୍ଚଳ ଲୋକ ଆମକୁ କୌଣସି ତାଙ୍କ ଦୃଷ୍ଟି ଉପରେ ରଖୁନାହାନ୍ତି ଆଉ କ'ଣ। ଯେଉଁ କୁହାଯାଉଥିଲା ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ, ସେମିତି କିଛି ବ୍ୟାପକ ବ୍ୟବସ୍ଥା କୌଣସି ନାହିଁ? ଖାଦ୍ୟ ପହଞ୍ଚିନି, ସେମାନେ ତ ନିଜେ କୌଣସି ପ୍ରଶାସନ ଆସୁନାହାନ୍ତି ନା କୌଣସି ନେତା, କୌଣସି ତାଙ୍କର କୌଣସି ଲୋକ ଆସି ପାଖରେ ପଡ଼ିନି, ଖାଦ୍ୟଟା ଆସିବ କେଉଁଠୁ? ଟୋଟାଲ ଆମ ପାଖରେ କିଛି ପହଞ୍ଚିନି ଶୁଖିଲା ଖାଦ୍ୟ, ଆମେ ତ ହନ୍ତସନ୍ତ ହେଇକି ପଡ଼ିଛୁ। କିଏ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚିଲାଣି, ଲୋକମାନେ କେଉଁଭଳି ଭାବେ ଜୀବନ ଅତିବାହିତ କରୁଛନ୍ତି ସେମିତି କିଛି ଦେଖିଲେଣି? ଟୋଟାଲ କେହି ବି ଆସିନାହାନ୍ତି, ତାଙ୍କ କାମ ସରିଗଲା, ସେ ଆଉ କାହିଁ ପଚାରିବେ? ବଡ଼ ନଦୀରେ ବଡ଼ ବନ୍ୟା, ଅଧା ଓଡ଼ିଶାରେ ସଙ୍ଗୀନ ସ୍ଥିତି। ବନ୍ୟା ସାଂଘାତିକ ବୋଲି ଖୋଦ ସ୍ୱୀକାର କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଉ ରାଜ୍ୟର ବନ୍ୟା ବିପନ୍ନମାନଙ୍କ କଥା ଶୁଣନ୍ତୁ, କେମିତି ଭୋକ ଉପାସରେ ରହିଛନ୍ତି ସେମାନେ, ଆଉ ପ୍ରଶାସନ ପକ୍ଷରୁ କରାଯାଇଥିବା କାମ ସମୁଦ୍ରକୁ ଶଙ୍ଖେ। ବିପନ୍ନମାନେ ଭୋକ ଉପାସରେ ରହିଥିବା ବେଳେ ମନ୍ତ୍ରୀ କିନ୍ତୁ କହୁଛନ୍ତି ସବୁ ଠିକ୍ ହୋଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି, ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ମଧ୍ୟ ଦିଆଯାଇଛି, ଗୋଖାଦ୍ୟ ଦିଆଯାଇଛି, ପଲିଥିନ୍ ଦିଆଯାଇଛି, ପିଇବା ପାଣି ଦିଆଯାଉଛି, ମେଡିସିନ ମଧ୍ୟ ଦିଆଯାଇଛି। ପ୍ରଶାସନ ତରଫରୁ ଯାହା ପହଞ୍ଚିବା କଥା ଲୋକଙ୍କ ପାଖରେ ସମସ୍ତ ଜିନିଷ ପହଞ୍ଚି ସାରିଛି। ବନ୍ୟା ବିପନ୍ନ ଅଛନ୍ତି ଦୁଃଖରେ, ଅଧିକାଂଶ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ ରିଲିଫ ସାମଗ୍ରୀ, ଅଧା ଓଡ଼ିଶା ହତାଶ। ହେଲେ ଏପରି ସ୍ଥିତିରେ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତିକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ବିରୋହିପୁର ସହ କଣାସରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।